ଧର୍ମଶାଳାରେ ଜିତୁ ଏବଂ ଲକିଙ୍କ ଭିତରେ ଯୁଦ୍ଧ ହେବାକୁ ଯାଉଛି। ଆମେ କହିବୁ ନାହିଁ ଯେ ଦୁଇ ଜଣଙ୍କ ଭିତରେ କୃଷ୍ଣ କିଏ ଅଥବା କିଏ ଚାଣୁର, ଦୁହେଁ ଏକରୁ ଅନେକ ବୋଲି ଜିତୁ 2014 ଓ 2019ରେ ଏ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ଆଗରୁ ତାଙ୍କ ବାପା କଳ୍ପତରୁ ଲଗାତାର ଜିତି ଆସୁଥିଲେ। ଏମିତିରେ ଆସନଟି ଥିଲା ଶଙ୍ଖଦଳଗଡ଼ରେ। ହେଲେ 2024 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଲିକୁ ସାହୁ ଜିତୁଙ୍କୁ ହରାଇଦେଲେ। ନିର୍ବାଚନ ଲଢ଼େଇ ବି ଭାରି ରୋଚକ ଓ ଜୋରଦାର ଥିଲା। ନିର୍ବାଚନ ସରିବା ପରେ ଲୋକେ ଧରି ନେଇଥିଲେ ଯେ ଏଥର ଯୁଦ୍ଧ ସରିଲା, କିନ୍ତୁ ଜିତୁଙ୍କ ଅଣ୍ଟା ଭାଙ୍ଗିବା ପାଇଁ ଲାଗି ପଡ଼ିଲେ ଲିକୁ। ପ୍ରଥମେ ଟାର୍ଗେଟ୍ ପଡ଼ିଲା ବଲେ ବଲେ ଢାବା। ଢାବାଟି ଜଣେ ଅଭିନେତ୍ରୀଙ୍କ ପରିବାର ଦ୍ୱାରା ପରିଚାଳିତ ହେଉଥିଲା। ଯାହା ହେଉ, ଢାବାଟି ଏବେ ବନ୍ଦ। କ୍ଷମତା ଯେଉଁଆଡ଼େ, ଖଣି ବେପାରୀମାନେ ସେଇଆଡ଼େ। ଧର୍ମଶାଳାରେ ସବୁ ଖଣି ବେପାରୀ ଆଉଜିଗଲେ ଲିକୁଙ୍କ ଆଡ଼କୁ। ତଥାପି ଜିତୁ ଚୁପ୍ ବସି ମୌକା ଖୋଜୁଥିଲେ। ଲିକୁଙ୍କ ଆଖି ପଡ଼ିଲା ଜିତୁଙ୍କ ଅଫିସ ଉପରେ। ଏଇଠୁ ଆରମ୍ଭ ହେଲା ନୂଆ ଯୁଦ୍ଧ। ଜିତୁ ଚ୍ୟାଲେଞ୍ଜ କଲେ ଲିକୁଙ୍କୁ। ଲିକୁ କୁଆଡ଼େ ଜଙ୍ଗଲ ଜମିରେ ଅଫିସ ବନେଇଛନ୍ତି। ଜିତୁ ସଫା ସଫା ଶୁଣାଇଦେଲେ ଯେ ଲଢ଼େଇ ହେବ, ନୂଆ ବିଧାୟକଙ୍କୁ ବିରୋଧ କରାଯିବ। ଖଣି ବେପାରୀଙ୍କଠୁ ଲିକୁ କେମିତି ଚାନ୍ଦା ନେଉଛନ୍ତି ତାର ପର୍ଦ୍ଦାଫାଶ ହେବ। ଏକଥା ଶୁଣି ଲିକୁ କେମିତି ବା ଚୁପ୍ ବସିଥାନ୍ତେ। ସେ ବି ସାମ୍ବାଦିକଙ୍କୁ ଭେଟି ତାଙ୍କ ହାତରେ ଜିତୁଙ୍କ କଳା କାରନାମାର ଦସ୍ତାବିଜ ଅଛି ବୋଲି କହିଲେଣି। ସେପଟେ ଶୁଣୁଛୁ ଯେ ଜିତୁ ମଧ୍ୟ ନିର୍ଣ୍ଣାୟକ ଲଢ଼େଇ ସକାଶେ ଅଣ୍ଟା ଭିଡ଼ି ସାରିଲେଣି। ଧର୍ମଶାଳାରେ ବାଜିବାକୁ ଯାଉଛି ଯୁଦ୍ଧ ନାଗରା, ଯୁଦ୍ଧ ଚାଲୁ। ହେଲେ ରାଜ୍ୟ ସରକାରଙ୍କ ଭୂମିକା କିଛି ବି ନାହିଁ, ଜମାରୁ ଜଣାପଡ଼ୁନି। ବେଆଇନ ଜମି ଜବରଦଖଲ ବାବଦରେ କେମିତି ଚୁପ୍ ବସି ରହିବେ ସରକାର? ସରକାର ମଜା ଦେଖିବା ଉଚିତ ନୁହେଁ, ଯିଏ ବି ହୋଇଥାଉ ସରକାର ଆଗେଇ ଆସିବା ଦରକାର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।